ଅଞ୍ଚଳରେ ଜନଜାତିଙ୍କୁ ଅଣଦେଖା, ଗରିବୀର ଫାଇଦା ନେଉଛନ୍ତି ଧର୍ମାନ୍ତରୀକରଣକାରୀ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରପୋଷି ନିର୍ବାଚନ ମଣ୍ଡଳୀରେ ଝୁଣ୍ଟିଛି ବିକାଶ। ଶ୍ୟାମାଖୁଣ୍ଟା ବ୍ଲକର ଆମ୍ବଡାଳି ଗାଁରେ 20 ବର୍ଷ ତଳେ ଜଙ୍ଗଲରେ ରହୁଥିବା 7ଟି ମାଙ୍କଡ଼ିଆ ଜନଜାତି ପରିବାର ଆମ୍ବଡାଳି କେନାଲ ପାଖରେ ରହିଲେ। ପ୍ରଶାସନ ଏମାନଙ୍କୁ ଏକ ସ୍ଥାନ ଯୋଗାଇ ଦେବା ସହ 2011 ମସିହାରେ ସରକାରୀ ଯୋଜନାରେ ଘର ଦେଇଥିଲେ, ହେଲେ ତାହା ନିମ୍ନମାନର ଯୋଗୁଁ ଘର ଭୁଶୁଡ଼ି ଗଲା। ଏହା ବାଦ୍ ଆଉ କୌଣସି ସରକାରୀ ଯୋଜନା ଏମାନଙ୍କ ନିକଟରେ ପହଞ୍ଚିପାରିଲା ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ସ୍ୱାସ୍ଥ୍ୟସେବା ନ ପହଞ୍ଚିବାରୁ ଲୋକେ କେମିତି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ ଶୁଣନ୍ତୁ। ସରକାରୀ ଯୋଜନା ଠିକ୍ ଭାବରେ ପହଞ୍ଚିପାରୁନି, ସ୍ୱାସ୍ଥ୍ୟସେବା ଠିକ୍ ଭାବରେ ପହଞ୍ଚିପାରୁନି, ସେମାନେ ପରବର୍ତ୍ତୀ ସମୟରେ ସେମାନେ କେଉଁଠି ମ୍ୟାଲେରିଆ ଟ୍ୟାବ୍ଲେଟ୍ଟେ ଦେଇଦେଲେ କିମ୍ବା ତାଙ୍କୁ ଯେଭଳି ଭାବରେ ତାଙ୍କୁ କହିକିରି ତାଙ୍କୁ ମାଇଣ୍ଡ ୱାଶ୍ କରାଯାଉଛି, ଠିକ୍ ଭାବରେ ତାଙ୍କୁ ସ୍ୱାସ୍ଥ୍ୟସେବା କିଭଳି ପାଇପାରିବେ ବିଭିନ୍ନ କଥା କରାଯାଉଛି, ପରବର୍ତ୍ତୀ ସମୟରେ ତାଙ୍କୁ ଆଡ଼େ ଢଳୁଛନ୍ତି ସେମାନେ। କେବଳ ସ୍ୱାସ୍ଥ୍ୟ ସମସ୍ୟା ନୁହେଁ, ପିଇବା ପାଣି, ବିଜୁଳି ଏଠି 7 ସପନ। ଗାଁରେ ଥିବା ନଳକୂପ ପାଣି ପିଇବା ଉପଯୋଗୀ ହୋଇନଥିବାରୁ ପାଣି ପାଇଁ 1 କିଲୋମିଟର ଚାଲିବାକୁ ପଡ଼ୁଛି। ରାତି ହେଲେ ଗାଁରେ ତାଟି କବାଟ ପଡ଼ିଯାଏ। ଏଠାକାର ଲୋକଙ୍କ ରୋଜଗାର କହିଲେ ଜଙ୍ଗଲଜାତ ଦ୍ରବ୍ୟ ବଜାରରେ ବିକିଲେ ପରିବାର ଚଳେ। ପାଣି ଆଲୋ ବି ନାହିଁ, କିଛି ବି ନାହିଁ, ସେ ନାଗି ମୁଇଁ ତୁମ ପାଖରେ ଯାଉଛି ଲୋକ, ନହେଲେ କିଛି ଯିବ ନାହିଁ। କ'ଣ ମିଳୁଛି? ଏବେ ଚାଉଳ ମିଳୁଛି, କାହିଁକି କିଛି ଜିନିଷ ମିଳୁନା, ଭୋଟ ମିଳୁଛି, ଏରକମ ଭୋଟ ତ ଦଉଛୁ ସମସ୍ତ ଲୋକକୁ, ଆଉ କିଛି ପାଇଁ ଦେବା ନାହିଁ, ସମସ୍ତଙ୍କୁ ଦଉଛୁ, କିଏ ଜିତୁଛୁ କିଏ ହାରୁଛୁ ମୁଁ ଜାଣିନି। ତାକୁ ଆସୁଛୁ ସେତେବେଳେ ତ କହୁଛୁ ସମସ୍ତ ଟ୍ୟୁବୱେଲ୍ ବି ଛୋଲାର ବସେଇବୁ, ଲାଇନ୍ ବି ଆଣିଦେବୁ, ଘର ବି ବନେଇବୁ, ଏମିତି କହୁଛୁ ମୋତେ, ଏମିତି କହିକରି ଯାଉଛୁ, ଆଉ ଆସିକରି ମୋତେ ଯାଉଛୁ ଭୋଟ ଦେଉତ। ଆଉ ଆମର ଏଠି ପାଣି ବି ନାହିଁ, ଲାଇନ୍ ବି ନାହିଁ, କିଛି ନାହିଁ, ଶୁଳ୍କ ବି ନାହିଁ, 108କୁ ଫୋନ୍ କଲେ ବି ଏଠି ଆସେନି, ଶୁଳ୍କ ନାହିଁ ବୋଲି ଆସେନି। ଆଉ ସେମାନେ କୁହନ୍ତୁ ମୋ ରାସ୍ତା ନାହିଁ ନା ଏଠି, ଆଉ କେମିତି କି ଯିବା ସେମିତି କୁହନ୍ତୁ, ଆମର କିଛି ଚାହୁଁନି, ଆମର ଖାଲି ପାଣି, ଘର ଆଉ ଲାଇନ୍, ଆଉ ଆମର ଶୁଳ୍କ ଆଉ କିଛି ନାହିଁ। ଆମର ଅନ୍ଧାରେ ହିଁ, ଆମର ସେମିତି କିଛି ନାହିଁ, ଆମର ଲାଇଟ୍ ଆଲୋରେ ହିଁ ଚଳେଇ ଦିଏ, ସୋଲାର ଲାଇଟ୍ ଆଣିଛି, ସେଇଗା ହିଁ ଲୋକ ଘରରେ ଯାଇକି ଚାର୍ଜ କରୁଛି, ସେଇଗାରେ ହିଁ ଆମେ ଚଳେଇ ଦେଉଛେ। ନିର୍ବାଚନ ସମୟରେ ପୁଳପୁଳ ପ୍ରତିଶ୍ରୁତି ମିଳେ, ହେଲେ ଏମାନଙ୍କୁ ପରେ ଅଣଦେଖା କରାଯାଇଥାଏ। ସରକାରଙ୍କ ନିକଟରେ ଘର, ପାନୀୟ ଜଳ, ବିଜୁଳି ଭଳି ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ମାଙ୍କଡ଼ିଆ ସାହି ବାସିନ୍ଦା। ପ୍ରଶାସନ କେବେ ସେମାନଙ୍କ ଦୁଃଖ ଶୁଣୁଛି ତାକୁ ହିଁ ଅପେକ୍ଷା। ବାରିପଦାର କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।